ଥାଇ 7 ପ୍ରଜାତିର ହଜାରେ ପିଜୁଳି ଗଛ ଲଗାଇଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ତେଲଦିଆ ଗାଁର ଚାଷୀ ନାରାୟଣ ମଲ୍ଲିକ। ନାରାୟଣ କର୍ଣ୍ଣାଟକରୁ ଏହି ପ୍ରଜାତିର ଚାରା ଆଣି ଆରମ୍ଭ କରିଛନ୍ତି ଜୀବିକାର ଦ୍ୱିତୀୟ ଇନିଂସ। ଆଗରୁ ସେ ଚାକିରି କରୁଥିଲେ, ଅବସର ନେବା ପରେ ସେ ଏଭଳି ଚାଷକୁ ରୋଜଗାରର ମାଧ୍ୟମ ଭାବେ ବାଛିଛନ୍ତି। ଅବସର ପରେ ଘରେ ବସି ରହିବା ଅପେକ୍ଷା କିଛି କାମ କରିବା ପାଇଁ ମନରେ ସୃଷ୍ଟି ହୋଇଥିବା ଆଗ୍ରହ ନାରାୟଣଙ୍କୁ ନିଆର ପରିଚୟ ଦେଇଛି। ଏକ ଏକର ଜମିରେ ଗତ ଜୁଲାଇ ମାସରୁ ସେ ଲଗାଇଥିବା ଗଛ ଏବେ ବେଶ ଭଲ ବଢ଼ିଛି। ଗୋଟିଏ ଗୋଟିଏ ଗଛ ପ୍ରତି 500 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2000 ଟଙ୍କା ରୋଜଗାର କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପୁଅର ପରାମର୍ଶରେ ଏଭଳି ଚାଷ ଆରମ୍ଭ କରିଥିବା କହନ୍ତି ନାରାୟଣ। ସେପଟେ ପାରମ୍ପରିକ ଫସଲ ତୁଳନାରେ ପିଜୁଳି ଚାଷ ଅଧିକ ଲାଭଜନକ ବୋଲି କହିଛନ୍ତି ଚାଷ ଦେଖିବାକୁ ଆସୁଥିବା ଶୁଭ ସାହୁ। ପିଜୁଳି ଚାଷ କରିବା ଉଦ୍ଦେଶ୍ୟ ହେଲା, ମୋର ପୁଅ ଗୋଟିଏ ଅଛି, ତା ନାଁ ଶୁଭମ ମଲ୍ଲିକ। ସିଏ ଆସ୍କା NSCରେ ପ୍ରୋଗ୍ରାମ ଅଫିସର ଅଛି। ସିଏ କହିଲା, ବାପା ପିଜୁଳି ଚାଷ କରିବା, ତେଣୁ ମୁଁ ସିଏ ମୋତେ ବେଶୀ ଉତ୍ସାହିତ କଲା। ପିଜୁଳି ଆଣିଲୁ କର୍ଣ୍ଣାଟକରୁ, 37 ପିଜୁଳି। ତାପରେ ଆମେ 6 ଫୁଟ 5 ଫୁଟ ଗ୍ୟାପ୍ ରଖିକି ଗଛ ଲଗାଇଲୁ। ଏ ପିଜୁଳି ଲାଗିଛି ଆଜିକି 6 ମାସରୁ 7 ମାସ ହେବ, ଜୁଲାଇ 23ରେ ଲାଗିଛି। ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେତିକି ଜାଗା ହେଉ କିଛି ଫଳ ଚାଷ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ମୁଁ ଏଇ ପିଜୁଳି ଫାର୍ମ ବୁଲିବାକୁ ଆସିଛି, ମୋ ଭାଇ ଘର ଏଇଠି ତତଲାପଦାରେ, ତ ସେ ମୋତେ ଆଡ୍ରେସ୍ ଦେଲେ, ମୁଁ ସେଇଠୁ ଆସିଲି। ମୁଁ ଦେଖୁଛି ଏ ପିଜୁଳି ଚାଷ ଦ୍ୱାରା ବେକାରୀ ସମସ୍ୟା ଦୂର ହୋଇପାରିବ। ଆଉ ସେ ଭାଇ କହିଲେ ଯେ ମୋର ଆରାମସେ ଟାଇମ୍ ପାସ୍ ହୋଇଯାଉଛି, ଆଉ ବହୁତ ଭଲ ବି ପଇସା ଯୋଗାଇ ପାରୁଛି, ଆଉ ଗୋଟେ ଗୋଟେ ଗଛରୁ ସେ ପାଖାପାଖି 2000-3000 କମାଇ ପାରୁଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଲାଭଜନକ ଫସଲ ହେବ। ରୋପଣର 7 ମାସ ପରେ ଆସିଛି ଫଳ। ଏହାର ସ୍ୱାଦ ଓ ଆକାର ସ୍ଥାନୀୟ ବ୍ୟବସାୟୀଙ୍କୁ ଆକର୍ଷିତ କରିଛି। ବଗିଚାରେ ଗଛକୁ ଗଛ ମଧ୍ୟରେ ରହିଛି 5 ଫୁଟର ବ୍ୟବଧାନ। ଶୁଖିଲା ଡାଳପତ୍ର ସଫା କରିବା ଓ ଆବଶ୍ୟକୀୟ ଯତ୍ନ ନେବା ପାଇଁ ନିୟୋଜିତ ହୋଇଛନ୍ତି 4ରୁ 5 ଜଣ ଶ୍ରମିକ। ମାଟି ପାଣି ଓ ପାଗ ଠିକ୍ ରହିବାରୁ ଛୋଟ ଛୋଟ ଗଛଗୁଡ଼ିକରେ ଆସିଛି ଭରପୁର ଫଳ। ବାହାରୁ ଆସୁଥିବା ପିଜୁଳି ଅପେକ୍ଷା ଏଠାକାର ପିଜୁଳି ତାଜା ଓ ଶସ୍ତା ହୋଇଥିବାରୁ ଏଠାରୁ ପିଜୁଳି ନେଇ ବ୍ୟବସାୟ କରୁଥିବା କହିଛନ୍ତି ଜଗତସିଂହପୁରର ଜଣେ ବ୍ୟବସାୟୀ। ଧାନ ଚାଷ ତୁଳନାରେ ଫଳ ଚାଷରେ ଭଲ ମଜୁରୀ ଓ ପରିଶ୍ରମ କମ୍ ବୋଲି କହିଛନ୍ତି ନିୟୋଜିତ ଶ୍ରମିକ। ଠିକ୍ ଆସିବାର ଏତିକି ଗୋଟେ ଭଲ ଇଏ କ'ଣ ନା, ବାହାରୁ ଯେଉଁ ଜିନିଷ ଗୁଡ଼ାକ ଆସୁଥିଲା ସେଗୁଡ଼ାକ ଏତେଟା ଭଲ ପଡ଼େନି, କିନ୍ତୁ ତଥାପି ତ ଗୋଟେ ଲୋକ ଚଳିବା ପାଇଁକି ଭଲ ଭଲ ବେପାରଟା କରାହୁଏ। ଆମେ ଜାଣିଲା ପରେ ଯେ ଗୋଟେ ଜଣଙ୍କର ଫାର୍ମ ଅଛି, ଏଠୁ ଆମେ ଆସୁଛୁ, ନିଜେ ତୋଳୁଛୁ, ନିଜେ ବାଛି ବୁଛିକି ଭଲ ସାଇଜ୍ରେ ନେଉଛୁ, ଭଲ ରେଟ୍ରେ ବି ନେଇକି ଭଲ ରେଟ୍ରେ ବିକ୍ରି କରୁଛୁ, ଆଉ ସେଠି ବି ଭଲ ଚାହିଦା ରହିଛି ଜଗତସିଂହପୁର ମାର୍କେଟ ଉପରେ ଯେଉଁ ବିକ୍ରି ହେଉଛି। ସକାଳ 6ଟାରୁ ଆସୁ କାମ କରି, 9ଟା ବେଳକୁ ଯାଉ ଭାରି, ଯାଇକି ଆମ ଘର ଧନ୍ଦା କରିକି ପୁଣି 4ଟା ବେଳକୁ ଆସୁ, ଯାଇକି 6ଟା ବେଳକୁ ସନ୍ଧ୍ୟା 6ଟା ବେଳକୁ ଯାଉ। ହଁ, ଧାନ ଚାଷ ଅପେକ୍ଷା ଏଠି ଅଧିକା ପଇସା ଆମେ ଟିକେ ପାଉଛୁ, 2 ପଇସା ଇନକମ୍ କରି ଆମର ସଂସାର ଆମେ ଚଳାଉଛୁ, ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି, ଭଲ ମନ୍ଦ ସବୁ ଭିତରେ ଚାଲିଛି। ଅବସର ପରେ ଅଟକି ନଯାଇ ଜୀବିକାର ଦ୍ୱିତୀୟ ଇନିଂସରେ ପଦାର୍ପଣ କରିଥିବା ନାରାୟଣଙ୍କ ପିଜୁଳି ଚାଷର ସଫଳ କାହାଣୀ ଅନ୍ୟ ଚାଷୀଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।